ଏଇ ଦିନରେ ଆଜି ଆମେ ସ୍ୱାଧୀନତା ପାଇଥିଲେ। ଆଗାମୀ ଦିନରେ ଆମେ କି ମହତ୍ଵ ଆମେ ନିଜେ କିପରି ଗଠନ କରିପାରିବା, ତା ଉପରେ ଟିକେ ଧ୍ୟାନ ଦେବା। ଜୟ ହିନ୍ଦ। ଏହି ତିରଙ୍ଗାର ତଳେ ଆମେ ଶପଥ ନେବା, ଆମ ଦେଶକୁ ଏକତ୍ରିତ କରିବା, ଭାରତ ମାତାର ସମ୍ମାନ ରଖିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତ ମାତାର ସନ୍ତାନ। ମାନବ ଅଧିକାର ରହିଛି ଯେ ଜନ୍ମରୁ ତାର ବଞ୍ଚିବା, ରହିବା, ଖାଇବା ଏବଂ ସମ୍ମାନ ସହିତ ଏହି ମାଟିରେ ବଢ଼ିବା ତାର ରାଇଟ୍ସ ରହିଛି, ସମ୍ବିଧାନରେ ମଧ୍ୟ ରହିଛି। ତାକୁ କିଭଳି ଭାବରେ ଆମେ ଜାଣିବା, ଏଠି ଉପସ୍ଥିତ ଥିବା ସମସ୍ତେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆଗାମୀ ଦିନରେ ମୁଁ ଅନୁରୋଧ କରିବି, ଭାରତର ସମ୍ବିଧାନକୁ ଭଲ ଭାବରେ ପଢ଼ନ୍ତୁ। ଆପଣ ଥରେ ଯଦି ପଢ଼ିଯିବେ, ଆପଣଙ୍କୁ ଟିପଟେ କିଏ ଦେଖିବାକୁ ସାହସ କରିବେନି, ଆଙ୍ଗୁଳି ଉଠେଇ କହିବାକୁ ସାହସ କରିବେନି। ଯେଉଁ କଥା ଲିପନ ଭାଇ କହୁଥିଲେ, ଆମେ ଶିଖି ଦେଇପାରିବା, ତାର ପ୍ରତି ଉତ୍ତର ଆମେ ରଖିପାରିବା। କେହି ଆମକୁ ନିଚା ଦେଖିବାକୁ ଚେଷ୍ଟା କରୁଛି, ହଇରାଣ କରିବାକୁ ଚେଷ୍ଟା କରୁଛି, ତାର ପ୍ରତିବାଦ ଆମେ ନିଜେ କରିପାରିବା। ଶହେ ଦରକାର ନାହିଁ ଯଦି ଆମେ ସମ୍ବିଧାନ ପଢ଼ିପାରିବା। ମନେ ହୁଏ ଆମେ ପରାଧୀନ ଅବସ୍ଥାରେ ଅଛୁ। ଯେଉଁ କଥା କହିଲେ ଜିତୁ ଭାଇ ସମ୍ବିଧାନ ବିଷୟରେ, ଆମେ ଯଦି ଖାଲି ପାଠ ପଢ଼ିବା ହେବ ନାହିଁ। ପାଠ ସାଙ୍ଗରେ ଆମକୁ କିଛି ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ତାହା ହେଉଛି ଗୋଟିଏ ଆମେ ପଢ଼ିଲେ ଆମେ ଜାଣିପାରିବା, ସେ ହେଉଛି ସମ୍ବିଧାନ। ଆମେ ପ୍ରକୃତରେ କ'ଣ ସ୍ୱାଧୀନ? ଆମକୁ ପ୍ରକୃତରେ ସବୁ ଜିନିଷ କ'ଣ ମିଳିପାରୁଛି? ସେଇ ଜିନିଷକୁ ଉପଲବ୍ଧି କରିବା ପାଇଁ ହେଲା ଆମକୁ ନିଜକୁ ସ୍ୱାଧୀନତା ହେବାକୁ ପଡ଼ିବ, ନିଜକୁ ସ୍ୱତନ୍ତ୍ର କରିବାକୁ ପଡ଼ିବ। ଆଉ ସବୁରି ମୂଳରେ ହେଲା ଶିକ୍ଷା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଷଠିପୁରଠାରେ ଆଜି 80ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଉତ୍ସାହ ଓ ଆନନ୍ଦର ସହ ପାଳିତ ହୋଇଯାଇଛି। ଓଡିଏମ୍ଏମ୍ ରାଜ୍ୟ ସାଂଗଠନିକ ସମ୍ପାଦକ ଗୌରାଙ୍ଗ ଚରଣ ମହିଙ୍କ ନେତୃତ୍ୱରେ ଆୟୋଜିତ ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଦେଶପ୍ରେମ ଓ ଉତ୍ସାହର ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଦିଲ୍ଲୀପ କୁମାର ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମାଳଆନ୍ଦପୁର ପଞ୍ଚାୟତର ସରପଞ୍ଚ ପରଶୁରାମ ଦଳାଇ ଓ ନିର୍ମଳ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବହୁ ଯୁବ ସମାଜସେବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱାଧୀନତା ଦିବସର ଉତ୍ସବକୁ ସଫଳ କରିଥିଲେ। ଜିଲ୍ଲା ମିଡିଆ ମହାସଂଘର ସମ୍ପାଦକ ବସନ୍ତ ଜେନାଙ୍କ ସମେତ ସାଧାରଣ ସଦସ୍ୟ ଜିତୁ ବେହେରା, ଲିପନ ବାବୁ, ସଞ୍ଜୟ ନାୟକ, ପ୍ରଭାତ ମଲ୍ଲିକ, ସୁଶାନ୍ତ ଜେନା ଓ ହେମନ୍ତ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱାଧୀନତା ସଂଗ୍ରାମଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ଦେଶର ଏକତା ଓ ଅଖଣ୍ଡତା, ଉନ୍ନତି ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ଯାଜପୁରରୁ ଜିତୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା। ନିର୍ମଳ ସାମଲ, ଓଡ଼ିଶା ଡିଜିଟାଲ ମହାସଂଘର ଉପଦେଷ୍ଟା ହିସାବରେ ଯାଜପୁର ଜିଲ୍ଲାରେ କାର୍ଯ୍ୟ କରୁଛି। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମର ଜାତୀୟ ପତାକା ଆମ ଯାଜପୁର ଜିଲ୍ଲାର କାର୍ଯ୍ୟାଳୟ ଠାରେ ଆଜି ଉତ୍ତୋଳନ, ପତାକା ଉତ୍ତୋଳନ କରାଗଲା। ଆମ ପାଖରେ ଆମର ଆଜି କାନପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପରଶୁରାମ ଦଳାଇ ମହୋଦୟ ଓ ଆମ ସମସ୍ତ ଓଡ଼ିଶା ଡିଜିଟାଲ ମହାସଂଘର ଉପଦେଷ୍ଟା ପ୍ଲସ୍ ସମ୍ପାଦକ, ସଭାପତି ସମସ୍ତେ ଉପସ୍ଥିତ ଥିଲେ। ସେ ଆମ ପତାକା ଆଜି ଉତ୍ତୋଳନ କରାଯାଇଛି। ଆଉ ଆଜି ସାରା ଦେଶ ଆମ ଜାତୀୟ ପତାକା ଉତ୍ତୋଳନ ହେଉଛି। ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଦେଶ ଓ ଓଡ଼ିଶା, ଆମ ରାଜ୍ୟ ସମସ୍ତେ ପାଳନ ହେଉଛି। ସେଥିମଧ୍ୟରୁ ଆମ ଯାଜପୁର ଜିଲ୍ଲାର ଆମ ସମସ୍ତ ଓଡ଼ିଶା ଡିଜିଟାଲ ମହାସଂଘର ସଦସ୍ୟମାନେ ଆମେ ଆଜି ଜାତୀୟ ପତାକା ଉତ୍ତୋଳନ କରୁ ରାଜ୍ୟ ଆମ ଜିଲ୍ଲା କାର୍ଯ୍ୟାଳୟ ଆମର ଷଠିପୁର ଯାଜପୁର ଠାରେ। ସ୍ୱାଧୀନତା ଦିବସ ହେଉଛି ଆମ ସମସ୍ତଙ୍କର ଗଣତନ୍ତ୍ର ଅଧିକାର। ବର୍ତ୍ତମାନ 200 ବର୍ଷ ପୂର୍ବେ, ଆଜକୁ 80 ବର୍ଷ ପୂର୍ବେ ଆମର ଇଂରେଜ ମାନେ ଆମ ଦେଶକୁ ଲୁଣ୍ଠିତ କରୁଥିଲେ। ଆମ ରାଜ୍ୟରୁ, ଆମ ଦେଶରୁ ସମସ୍ତ ଅଳଙ୍କାର, ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ ଏବଂ ଆମର ଭାରତବର୍ଷର ସମସ୍ତ ନାଗରିକ ଅକଥନୀୟ ଅତ୍ୟାଚାର କରୁଥିଲେ। ତାଙ୍କ କବଳରୁ ମୁକ୍ତ ହେବା ପାଇଁ ଆମର ମହାମନୀଷ ମାନେ, ବିଶେଷ କରି ସେ ତାଙ୍କର ଜୀବନ ଦାନ, ରକ୍ତଦାନ ସହିତ ଜେଲ ଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ତାପରେ ବହୁତ କଷ୍ଟରେ ସେମାନେ ଆମ ସ୍ୱାଧୀନତା ଦେଇଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ଦିବା ରାତ୍ରରେ ଆମ ଇଂରେଜ ମାନେ ଆମ ଦେଶ ଛାଡ଼ି ପଳାୟନ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଦିନଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ସେଦିନ ଆମ ଭାରତକୁ ଆମେ ଅଖଣ୍ଡ ରଖିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।